ଗିମା ବାଇଗଣ ଝୋଳ ଆଉ କିସ? ଆଉ ହବ ମାଛ ବିଲାତି ଫ୍ରାଏ। ହଁ ସାଙ୍ଗମାନଙ୍କୁ ଆଉ କିସ କହିବ? କ'ଣ କହିବି ଆଉ, ତୁମେ ତାହେଲେ ଡ୍ୟୁଟିରେ ଖୁସି ନାହ କି? ଦୁଃଖ କଷ୍ଟରେ ଚଳୁଛି ଆଉ ଝୋଳ ଖାଇକି। ଦୁଃଖ କଷ୍ଟ ସାରଙ୍କୁ କହିମି ତ ଏଥର ଦରମାଟା ତୁମର ବଢ଼ି ଦେଇଛନ୍ତି ଯେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଦେଖିବା। ଆମର ହଠାତ୍ ମୁଁ ଡ୍ୟୁଟି ଆସିଲି କ'ଣ ପାଇଁ, ଆପଣଙ୍କୁ ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ମୁଁ ଡ୍ୟୁଟି ଆସିଲି କ'ଣ ପାଇଁ ନା ତାଙ୍କର ତାଙ୍କର ଯେଉଁ ଆପଣମାନେ ତ ଜାଣିଥିବେ ଦୋଳ ପୂର୍ଣ୍ଣିମାଟା ଆମର ଯେଉଁ ଗୌଡ଼ମାନଙ୍କର ବହୁତ ଇଏ, ତାଙ୍କର ସେଇଟା ମହୋତ୍ସବ ହେଉଛି। ସେ ଛୁଟିରେ ଯିବେ, ଆଉ କିଛି କହିଲେନି, ହଠାତ୍ କହିଲେ ମୋ ଦେହ ଖରାପ ହେଉଛି ଇଏ ଅଛି କହିକି ଆସିନି ମୁଁ ହଠାତ୍। ଆମ ଘରେ ବି ବହୁତ କାମ ଆଜି, ମାନେ ସେତେ ଭିତରେ ବି ମୁଁ ଆସିଲି। ଆସିକି ଏଠି ପହଞ୍ଚିକି ଡ୍ୟୁଟି ଆରମ୍ଭ ହେଇଗଲା। ଆଉ ତାପରେ ତ ଖାଇବା ଟାଇମ୍। ଆଉ ସୁଶାନ୍ତ ଆମର ଅଛନ୍ତି ପୁରା ହାଇଫାଇ ନା ସୁଶାନ୍ତ? ସୁଶାନ୍ତ ହଁ, କିସ ଆଜି ରୋଷେଇ ହେବ ସୁଶାନ୍ତ? ଆଜି ଗିମା ବାଇଗଣ ଝୋଳ। କିସ? ଗିମା ବାଇଗଣ ଝୋଳ। ତୁମେ ଏତେ କଷ୍ଟ କରୁଛ ମେଡ଼ିକାଲର, ହଁ ହାଫ୍ ଡେର ବି କାମ କରୁଛ ବହୁତ। ଆଉ ନା କାହିଁରେ ଆଉ 5ଟା ଖାଲି ପକେଇ ଯାଇଛି ଜନଦେ, ଆଜି ତ ତୁମର ଛୁଟି ଅଛି ହାଫ୍ ଡେ, ଏତେ ମୁଞ୍ଜା କେନେ ଅଛି କୁହ? ବର୍ତ୍ତମାନ ତ ନାଇଁ 1 ବାଜିଲାଣି, 12ଟା ବେଳେ ତ ତୁମର ଡ୍ୟୁଟି ସରିଯାଇଛି। କେନେ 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 ମାର୍ଚ୍ଚ ମାସ ଷ୍ଟାର୍ଟ ଯେ ଛାଇକି ପଳେଇ ଆସ। ତୁମେ ବଡ଼ ହେଲେ କ'ଣ ହେବ? ସାଙ୍ଗମାନେ ଆମର ରୁମ୍ରେ ଏବେ ରୋଷେଇ ଚାଲିଛି। ସୁଶାନ୍ତ ତାଙ୍କ ରୋଷେଇ କରୁଛନ୍ତି। ରୋଷେଇରେ ତ ସେ ପୁରା ମାହିର। ଦେଖନ୍ତୁ କେତେ କ'ଣ କାଟିଛନ୍ତି, କ'ଣ ତରକାରୀ ଆଜି ସବୁ କରିବେ ତାଙ୍କର। କେତେବେଳେ ହେବ ସୁଶାନ୍ତ? ଭୋକ ଲାଗିଗଲାଣି। ସୁଶାନ୍ତ କେତେବେଳେ ହେବ? ଆହୁରି ଘଣ୍ଟାଟେ। ଏ ଘଣ୍ଟାଟେ? ଦେଖନ୍ତୁ ମାର୍ଚ୍ଚ ମାସ କାମ ଏତେ ପ୍ରେସର ମେଡ଼ିକାଲରେ। ଆମ ଜଗନ୍ନାଥ ସାରଙ୍କର ତ ପୁରା ରେଷ୍ଟ ନାହିଁ, ମାନେ ଆଜି ହାଫ୍ ଡେ ଛୁଟି ଅଛି, ତଥାପି ସେ କାମ ପ୍ରେସର, ମାର୍ଚ୍ଚ ମାସ କାମ ପ୍ରେସର କାମ କରୁଛନ୍ତି। ମୋର ବି ତ କଲ୍ ନାହିଁ, ମୁଁ ଆସିକି ତାଙ୍କ ପାଖରେ ଟିକେ ହେଲ୍ପ କରିଦେଉଛି। କିନ୍ତୁ ମାନେ ଷ୍ଟାଫ୍ ତ କୁହନ୍ତୁନି, ଆଉ ଗଭର୍ଣ୍ଣମେଣ୍ଟର ତ ଯାହା କରୁଛନ୍ତି ଆପଣମାନେ ତ ଜାଣିଥିବେ ସାଙ୍ଗମାନେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।